ସବୁ ଶ୍ରେୟ ଯାଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରହିଥିବା ମୋର ଲୁଲୁ ପରିବାରକୁ। ମୋ ସ୍ୱର୍ଗତ ପିତା ଆଜି ଯୋଉଠି ବି ଥିବେ ବହୁତ ଖୁସିରେ ଥିବେ, କାରଣ ଆଜି ଆମେ ବ୍ରହ୍ମଗିରିରେ ଇତିହାସ ରଚିବାରେ ସକ୍ଷମ ହେଇପାରିଛୁ। ତିନୋଟି ଯାକ ବ୍ଲକରୁ ଭଲ ମାର୍ଜିନରେ ଆମେ ଲିଡ୍ ମଧ୍ୟ ପାଇଛୁ ଏବଂ ବ୍ରହ୍ମଗିରି ପ୍ରଥମ ବିଧାୟିକା ଦେଖିବା, ମୁଁ ଯୋଉ ସ୍ୱପ୍ନଟା ବାରମ୍ବାର କହି ଆସୁଥିଲି କି ବ୍ରହ୍ମଗିରି ମାଡ଼ ମାଡ଼ ବିଧାୟକ ଦେଖିଛି କିନ୍ତୁ ପ୍ରଥମ ଥର ପାଇଁ ବିଧାୟିକା ଦେଖିବେ, ଏଇଟା ମୋର ସ୍ୱପ୍ନ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାନଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ମୋର ଏ ସ୍ୱପ୍ନ ସାକାର କରିବାରେ ସେମାନେ ସମସ୍ତେ ସହଯୋଗ କରିଛନ୍ତି।